ଆଜ୍ଞା, ବର୍ଷା ହେଲା, ବ୍ରିଜ୍ ହେଇଛି, ସବୁ ଦବି ଗଲାଣି, ଆ ବିଷୟରେ କ'ଣ କହିବେ? ଦେଖୁଥିଲେ ତ ଆପଣ ଦୁଇ ଦିନ ତଳେ କଲ୍ୟାଣ ସିଂହପୁର ବ୍ଲକ ସାଜା ଗ୍ରାମରେ ତ ବ୍ରିଜ୍ ସେଣ୍ଟ୍ରିଂ ଭୁଶୁଡ଼ି ପିଲା ମରିଗଲେ, ସେଟା ଯାଉଛୁ କଲ୍ୟାଣ ସିଂହପୁର ମୁଖ୍ୟ ବ୍ରିଜ୍ଟା ପୁରା ଦବି ଯାଇଛି। ସେଟା ଉଭୟ ଠିକାଦାର ଏବଂ ଜେଇ ଦୁଇ ଜଣ ଯାକ ସମ୍ପୃକ୍ତ ଦାୟୀ ଅଟନ୍ତି ଏ କାମ ପାଇଁ। କାଲି ଗୋଟେ ବସ୍ ମଧ୍ୟ ଓଲଟି ଯାଇପାରେ, ବାଇକ୍ରେ ଯାଉଛ ସାଇଡ୍ ଯାଉଛି, କେତେବେଳେ ଓଲଟି ଯାଇପାରେ ଏଟା କିଛି ଇଏ କହି ହେବ ନାହିଁ। ଆଜ୍ଞା, ଏଇଟା ତ ମୁଖ୍ୟ ରାସ୍ତା, ଗାଡ଼ି ଗୁଡ଼ା ଯିବା ଆସିବା ତ ବହୁତ ଅସୁବିଧା ହେଉଥିବ, ତା ବିଷୟରେ କ'ଣ କହିବେ? ବାରମ୍ବାର ଠିକାଦାର ଯାଇକି କହିଲେ ମୋତେ ଉପରେ ଗୁରୁତ୍ୱ କିଏ ବି ଦେଉନାହାନ୍ତି, ଅସୁବିଧା ପଡ଼ିଲା ବେଳକୁ ଆସୁଛନ୍ତି, ସୁବିଧା ହେଇଗଲେ କିଏ ଆସୁନାହାନ୍ତି। ଆଉ ଦେଖିବାକୁ ବହୁତ ବ୍ରିଜ୍ ଗୁଡ଼ାକ ଦେବିଗଲା, ଆଉ ଏ ପ୍ରକାର ବର୍ଷା ପାଇଁ ଲୋକ ଖାଇଦେଇଛି, ବହୁତ ଯିବା ଆସିବା ପାଇଁ ଅସୁବିଧା, ଆଉ ଲୋକ ବି ଯାହା ଆସ ବେଳକୁ ଅସୁବିଧା ହେଉଛି, ବ୍ରିଜ୍ ଦବି ଯାଇଛି, ଆକ୍ସିଡେଣ୍ଟ ହେବାରେ ବି ବିପଦ ସମ୍ପୂର୍ଣ୍ଣ ଅଛି, ବହୁତ ଅସୁବିଧାରେ ଯାହା ଆସ ଯିବା ଆସିବା